ॐ यदा यदा हि धर्मस्य ग्लानिर्भवति भारत अभ्युत्थानम् अधर्मस्य तदात्मानं सृजाम्यहं परित्राणाय साधूनां विनाशाय च दुष्कृतं धर्म संस्थापनार्थाय सम्भवामि युगे युगे। ଜୟ ଜଗନ୍ନାଥ। ପ୍ରିୟ ବନ୍ଧୁଗଣ, ଶ୍ରୀମଦ୍ ଭାଗବତର ଭଗବାନ ଶ୍ରୀକୃଷ୍ଣଙ୍କ ମୁଖ ନିଃସୃତ ବାଣୀ ତୃତୀୟ ଅଧ୍ୟାୟର ତାତ୍ପର୍ଯ୍ୟ କ'ଣ, ଆଜି ଆମେ ଜାଣିବା। କୌଣସି ମନୁଷ୍ୟ ଜ୍ଞାନୀ ହୋଇଥାଉ ବା ଅଜ୍ଞାନୀ ହୋଇଥାଉ, ଏପରିକି ଭଗବାନଙ୍କର ଅବତାର ମଧ୍ୟ ହୋଇଥାଉ ନା କାହିଁକି, ଏହି ମନୁଷ୍ୟ ଲୋକରେ ସେ ନିଜର କର୍ତ୍ତବ୍ୟକୁ ନିଷ୍କାମ ଭାବରେ ତତ୍ପରତା ପୂର୍ବକ ପାଳନ କରିବା ଉଚିତ। କାରଣ ସୃଷ୍ଟିଚକ୍ର ନିଜର ନିଜର କର୍ତ୍ତବ୍ୟ ପାଳନରେ ବା କର୍ତ୍ତବ୍ୟ ପାଳନ କଲେ ଚାଲିଥାଏ। ମନୁଷ୍ୟ କର୍ମ ଆରମ୍ଭ ନ କରି ସିଦ୍ଧି ଲାଭ କରେ ନାହିଁ କିମ୍ବା କର୍ମ ପରିତ୍ୟାଗ କରି ମଧ୍ୟ ସିଦ୍ଧି ଲାଭ କରେ ନାହିଁ। ବ୍ରହ୍ମା ସୃଷ୍ଟି ରଚନା କଲାବେଳେ ପ୍ରଜାମାନଙ୍କୁ କହିଛନ୍ତି ଯେ ତୁମ୍ଭେମାନେ ନିଜ ନିଜର କର୍ତ୍ତବ୍ୟ କର୍ମ ଦ୍ୱାରା ପରସ୍ପରକୁ ସାହାଯ୍ୟ କର, ଜଣେ ଅନ୍ୟ ଜଣକୁ ଉନ୍ନତ କର, ତେବେ ତୁମ୍ଭେମାନେ ପରମ ଶ୍ରେୟକୁ ପ୍ରାପ୍ତ ହୋଇପାରିବ। ଯିଏ ସୃଷ୍ଟି ଚକ୍ରର ମର୍ଯ୍ୟାଦା ଅନୁସାରେ ନିଜର କର୍ତ୍ତବ୍ୟ ପାଳନ କରେ ନାହିଁ, ତାର ଏ ସଂସାରରେ ଜୀବିତ ରହିବା ବୃଥା। ଯଦ୍ୟପି ମନୁଷ୍ୟ ରୂପ ଧାରଣ କରି ଅବତାର ଗ୍ରହଣ କରିଥିବା ଭଗବାନଙ୍କ ନିମନ୍ତେ ଏହି ତ୍ରୈଲୋକ୍ୟରେ କୌଣସି କର୍ତ୍ତବ୍ୟ ନଥାଏ, ତଥାପି ସେ ମଧ୍ୟ ଲୋକ ସଂଗ୍ରହ ନିମିତ୍ତ ନିଜର କର୍ତ୍ତବ୍ୟକୁ ତତ୍ପର ହୋଇ ପାଳନ କରିଥାନ୍ତି। ଜ୍ଞାନୀ ମହାପୁରୁଷ ମଧ୍ୟ ଲୋକ ସଂଗ୍ରହ ନିମିତ୍ତ ନିଜର କର୍ତ୍ତବ୍ୟକୁ ତତ୍ପର ହୋଇ ପାଳନ କରିବା ଉଚିତ ମଧ୍ୟ। ନିଜର କର୍ତ୍ତବ୍ୟକୁ ନିଷ୍କାମ ଭାବରେ, ନିଜର କର୍ତ୍ତବ୍ୟକୁ ନିଷ୍କାମ ଭାବରେ ପାଳନ କରୁ କରୁ ଯଦି ମଣିଷ ମୃତ୍ୟୁବରଣ କରେ ବା ମୃତ୍ୟୁ ମୁଖରେ ପତିତ ହୁଏ, ତାହେଲେ ମଧ୍ୟ ତାର କଲ୍ୟାଣ ସାଧିତ ହୋଇଥାଏ। ଏ ଥିଲା ଆଜିର ବିଷୟବସ୍ତୁ। ବାଣୀକୁ ବିରାମ ଦେବା ପୂର୍ବରୁ ଭଗବାନ ଚିନ୍ତନ କରିବା ଟିକେ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, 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 ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଯଦି ଭିଡ଼ିଓଟି ପସନ୍ଦ ଲାଗିଥିବ, ଲାଇକ୍ କମେଣ୍ଟ ନିଶ୍ଚୟ କରିବେ। ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।